ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପଟିଲୋ ଗ୍ରାମ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଲୋକମାନଙ୍କୁ ପିଡିଏସ୍ ଚାଉଳ ମିଳିବ କହି ଖୋଦ୍ ପିଇଓଙ୍କର ଦେଖା ନାହିଁ, ଫଳରେ ପିଡିଏସ୍ ଚାଉଳ ନେବାକୁ ଆସୁଥିବା ହିତାଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ପଟିଲୋ ପଞ୍ଚାୟତରେ ମୋଟ 18 ୱାର୍ଡ଼ ରହିଛି। ପଞ୍ଚାୟତ ପିଇଓ ଏକାଧିକ ପଞ୍ଚାୟତର ଦାୟିତ୍ୱରେ ରହିଛନ୍ତି, ଫଳରେ ସେ ଚାଉଳ ବଣ୍ଟନ କରିବାକୁ ସମୟ ଦେଇପାରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହିତାଧିକାରୀମାନେ ଆଜି ବ୍ୟାଗ୍କୁ ଧାଡ଼ିରେ ରଖି ପିଓଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଆଗକୁ ବଣ୍ଟନ କରିବାରେ ଅବହେଳା କଲେ ଲୋକେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଚାଉଳ ପାଇଁ ଆସୁଛି, ଆଉ ଥରେ ଆସିଥିଲୁ ଶନିବାରେ ସକାଳ 7 ଆସିଲୁ, ଗଲୁ 5 ଚାଉଳ ମିଳିଲା ନାହିଁ, ପୁଣି ଆଜି ଡାକିଛନ୍ତି ଆମେ ସକାଳ 7 ଆସିଛୁ, ହେଲାଣି 12, ସେ ଆସୁନାହାନ୍ତି। ଆମକୁ ବସେଇକିରି ଆମକୁ କେତେ କାମ, ଆମ ଘରେ ଅଛି, ଆମେ ମାରା ହେଉଛୁ, ଆମେ ଆସି ଏଠି ବସୁ। କାରଣ ସାର୍ କହିଥିଲେ ଚାଉଳ ଦେବେ, ଚାଉଳ 2 ହେଲା ବନ୍ଦ ଥିଲା, ଛୁଟି ଯୋଗ ବନ୍ଦ ଥିଲା, ପ୍ରଥମ ଗୋଟେ ଦିନ ଦେଇଥିଲେ, ତେଣୁ ସେ ଆଜି କହିଥିଲେ ଆସିବା ପାଇଁ ସମସ୍ତଙ୍କୁ, ସକାଳେ ସମସ୍ତେ ବସିଛନ୍ତି, ତେଣୁ ସେମାନେ ତାଙ୍କର ଦେଖା ନାହିଁ, କୁଆଡ଼େ ଟେଲିଫୋନ୍ କଲାବେଳକୁ ଯେତେବେଳେ ସୁଇଚ୍ ଅଫ୍ ଅଛି, ଯେତେବେଳେ ଖୋଲୁଛନ୍ତି କହୁଛନ୍ତି ମୁଁ ଆଜି ଭତ୍ତା ଦେଉଛି, ଭତ୍ତା ଦେଇ ସାରିଲା ପରେ ଯଦି ହେବ ଯିବି, ଯେତିକି ହେବ ହେବ, ଯେତିକି ଦେବି ଦେବି, ନ ଦେଲେ ନାହିଁ, ଏଇଆ କହୁଥିଲି। ତେଣୁ ତାଙ୍କୁ ଗୋଟେ କହନ୍ତି ଭଲା ଯେ ନାହିଁ ଉପରଓଳି ଦିଆହେବ କି ନାହିଁ, ଆଜି ଭତ୍ତା ଦିଆହେଉଛି, କାଲି ସକାଳେ ଦିଆହେବ, ଆପଣ ଆସନ୍ତୁ, କିଛି ଗୋଟେ ଫାଇନାଲ୍ ଦେବାର ନାହିଁ, ବି ମୁଁ ହଁ ଯାଉଛି, ଇଏ କରୁଛି ଦେବି, ଏମିତି କ'ଣ କୁହାଯାଇଛି। ଲୋକମାନେ କେତେ ସକାଳୁ ଆସି ଉପାସରେ ପଡ଼ିଛନ୍ତି, ସ୍ତ୍ରୀ ଲୋକମାନେ ଆସିକିରି ପଡ଼ିଛନ୍ତି, ଏଗୁଡ଼ା କ'ଣ, ଏଗୁଡ଼ା କେମିତି ସେ ଆସିକିରି ଯେଉଁ ଶହ ଶହ ବ୍ୟାଗ୍ ଥୁଆ ହେଇଛି, ତା ଅପେକ୍ଷା କରିଛନ୍ତି ଚାଉଳ ପାଇଁ, କି ବହୁତ ଗରିବ ଲୋକ ଅଛନ୍ତି, ସେମାନେ କାମ ବନ୍ଦ କରି ଆସିଛନ୍ତି, ତେଣୁ ସେ ଯଦି ଏମିତି ନ ଦେବେ ଅସୁବିଧା କରିବେ, ତାହେଲେ କ'ଣ ମନୋଭାବ କ'ଣ ସରକାର ପ୍ରତି ହେବ, ତାଙ୍କ ପ୍ରତି କ'ଣ ଭିତରେ ପଡ଼ମାଳ ହେବ, ନିଶ୍ଚିତ ମାରପିଟ ହେବ, ପାଟି ଗୋଟେ ଚାଲିବ ନାହିଁ। ନା ଗଜେନ୍ଦ୍ର ସାହୁ, ଘର କେଉଁଠି, କେଉଁ ପଞ୍ଚାୟତ ଆସିବ, ପଟିଲୋ ପଞ୍ଚାୟତ, ଆଜି ଏତେ ସମୟ ଧରି ଏଠି ବସିଛନ୍ତି ଚାଉଳ ପାଇଁ କହିଥିଲେ ତ, ଆମେ ଚାଉଳ ପାଇଁ 6 ଅପେକ୍ଷା କରିଛୁ, ଆଉ କଥା ନାହାନ୍ତି। କ'ଣ କହିଲା ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।